ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ଆଉ ମୋ ୱାଇଫ୍, ଆମେ 2 ଜଣ ଆସିଥିଲୁ ସେକ୍ଟର ଥାର୍ଡ଼, ବୋକାରୋ। ଆଉ ଆମର ସ୍କୁଲ ତରଫରୁ ଗୋଟେ କ୍ୱାର୍ଟର ଆଲଟମେଣ୍ଟ ହେଇଥିଲା। ଅଲରେଡ଼ି କ୍ୱାର୍ଟରଟା ଆଲଟମେଣ୍ଟ ହେଇସାରିଛି ଆମକୁ ସେକ୍ଟର 6ରେ, କିନ୍ତୁ ରିକ୍ୱେଷ୍ଟରେ ମୋତେ ଆଉ ଥରେ ଆଲଟମେଣ୍ଟ କରାଯାଇଥିଲା ସେକ୍ଟର ଥାର୍ଡ଼ ସିରେ। ତ ୱାଇଫ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଚାଲ ଆଜି ଦେଖିକି ଆସିବା କ୍ୱାର୍ଟର, ଯଦି ପସନ୍ଦ ହେଲା ତାହେଲେ ଆମେ ସିଫ୍ଟ କରିବା। ଏଇ ଯେଉଁ ରେକର୍ଡ଼ିଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଇଟା ଏଣ୍ଟ୍ରାନ୍ସ ଆମେ ଯାଉଛୁ। ଏଇଟା ହେଉଛି ଆପଣଙ୍କର ଡ୍ରଇଂ ରୁମ୍। ଆମେ ଖିଡ଼କି ଦରବାଜା ଖୋଲିକି ଦେଖିଲୁ ଘରର କଣ୍ଡିସନ୍ କ'ଣ। ଅବଶ୍ୟ ୱାଇଫ୍କୁ ଏତେ ପସନ୍ଦ ଆସିଲାନି ଯେ ଫ୍ଲୋରିଂଟା ଏତେ ଭଲ ନଥିଲା। ଆମେ ଟିକେ ଆଗେ ବଢ଼ିଲୁ, ତାପରେ ଦେଖିଲୁ ବାକି ଯେତିକି ରୁମ୍ ଥିଲା, ସବୁ ବହୁତ ଭଲ ଭାବରେ କଲର୍ ଦିଆହେଇଥିଲା, ୱେଲ୍ ମେଣ୍ଟେନ୍ ଥିଲା। କିନ୍ତୁ ଗୋଟିଏ ଯେଉଁଟା ଡ୍ରବ୍ୟାକ୍ ଆମେ ଦେଖିଲୁ ଏବଂ ଆମ ଆଗରୁ ଯେଉଁ କଲିଗ୍ ଆମେ ରହୁଥିଲେ, ତାଙ୍କୁ ପଚାରିଲୁ କି ଘରଟା କେମିତି ଥିଲା, ଆପଣଙ୍କର ଏକ୍ସପିରିଏନ୍ସଟା ବତାନ୍ତୁ। ସେ ଆମକୁ କହିଲେ, ସବୁ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଆପଣଙ୍କର ବାଥରୁମ୍, ଇଏ ବହୁତ ଟାଇମ୍ ଜାମ୍ ରହିଥାଏ, ଲେଟ୍ରିନ୍ର ଚେମ୍ବର ବି ଜାମ୍ ରୁହେ, ବର୍ଷା ଦିନେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆମେ ଟିକେ କନଫ୍ୟୁଜ୍ ରହିଲୁ କି ଆମେ ସିଫ୍ଟ କରିବୁ କି କରିବୁନି। ତ ଏବେ ବି କନଫ୍ୟୁଜ୍ ଅଛୁ। ଘରକୁ ଆସିଲା ପରେ ମଧ୍ୟ ୱାଇଫ୍ ମୋତେ ଥରେ ଫୋନ୍ କଲେ, କହିଲେ, କ'ଣ କରିବା, ଯିବା? ହୁଏତ ଗଲା ପରେ ଆମର ଭାଗ୍ୟ ବଦଳି ଯାଇପାରେ ନୂଆ ଘର ସିଫ୍ଟ ହେଲା ପରେ। ତ ଏଇଭଳିଆ ଭାବି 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 ମୁଁ ବି ରହିଲି, କନଫ୍ୟୁଜ୍ ହେଲି, କ'ଣ କରିବା, କ'ଣ କରିବା। ତାପରେ ଲାଷ୍ଟ ଆପଣ ଫାଇନାଲି ଆମେ ଦେଖୁଥିବେ ଡିସାଇଡ୍ କଲୁ, ନା, ଆମେ କିଚେନଟା ସିଫ୍ଟ କରିବା ଅବଶ୍ୟ ନାହିଁ, କିଚେନ ଆମର ରୁମଟା ଛୋଟ ପୁରୁଣା ଅଛି, ଘରେ ହିଁ କିନ୍ତୁ ଆମେ ରହିବୁ। ଟାଇଲ୍ସ ଲାଗିଛି, ମାର୍ବଲ ଲାଗିଛି ଏବଂ କିଚେନଟାକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରାଯାଇଛି। ତାପରେ ଏ ଦେଖନ୍ତୁ ସିଙ୍କ ବି, ଏଇଟା ନୂଆ ସିଙ୍କ ଲାଗିଛି। ଆମ ଆଗରୁ ଆମର ଷ୍ଟାଫ୍ ରହୁଥିଲେ ଜଣେ ବିକାଶ ସାର୍, ସିଏ ଲଗେଇଥିଲେ ଆକୁ। ତ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ରହିଲେନି, ସେ ଛାଡ଼ିଦେଲେ କ୍ୱାର୍ଟରଟିକୁ। ତାପରେ କ୍ୱାର୍ଟରଟୁ ଆମକୁ ଦିଆଯାଇଥିଲା। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଏସବୁ ବାଥରୁମ୍, ଇଏ ୱେଷ୍ଟର୍ଣ୍ଣ ଟଏଲେଟ୍, ସବୁ ଭଲ କଣ୍ଡିସନ୍, କୌଣସି ପ୍ରୋବ୍ଲେମ୍ ଏଇଠି ନାହିଁ। କଲର୍ କମ୍ବିନେସନ୍ ମଧ୍ୟ ଭଲ ଥିଲା ଯେତିକି ଆମେ ଦେଖିଲୁ। ହଁ, ୟା ପରେ ଆମେ ଦେଖିବୁ ଯେଉଁ ପଛ ଯେଉଁଟା ଆମର ରହିଲା, ଯେଉଁଟା ବ୍ୟାକ୍ ସାଇଡ଼୍ଟା ଘରର, ସେଇଠୁ ଆମେ ଯିବୁ। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ମୁଁ। ଏସବୁ ଟ୍ୟାପ୍ ୱାଟର୍ ୱାଇଫ୍ ଚେକ୍ କରି କରି ଦେଖୁଛନ୍ତି, ସବୁ ଠିକ୍ ଅଛି ତ, ପାଣି ତ ଆସୁଛି, ପାଣି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ବୁଝିଲି, ମୁଁ ଯେତେବେଳେ ଆମ ଷ୍ଟାଫ୍ ଠାରୁ ବୁଝିଲି, ସେ କହିଲେ, ନାଇଁ, ପାଣିର ପ୍ରୋବ୍ଲେମ୍ ଅଛି, ପାଣି ଟିକେ ଉଠେଇବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ତ ସେପାରେଟ୍ ଗୋଟେ ଟ୍ୟାଙ୍କି ଟାଙ୍କି ଗୋଟେ ଲଗାଇବାକୁ ପଡ଼ିବ ଉପରେ। ଏବେ ଦେଖନ୍ତୁ, ଆମେ ଏଇ ବାରି ପଛପଟୁ ଆସିଛୁ। ତ ବାରି ପଛପଟ ଅବଶ୍ୟ ଯଦି ମୁଁ ଡୋର୍ ଗୁଡ଼ାର କଥା କହିବି, ତ ଡୋର୍ ଗୁଡ଼ା ଟିକେ ଭାଙ୍ଗି ଯାଇଛି, ଯେହେତୁ ପୁରୁଣା ହେଇଯାଇଛି, ତାକୁ ଟିକେ ମେଣ୍ଟେନ୍ କରିବା ଦରକାର ପଡ଼ିବ। ଏଇଟା ଆଉ ଗୋଟେ ସେପାରେଟ୍ ଗୋଟେ ଟଏଲେଟ୍ ଆମ ଷ୍ଟାଫ୍ ତିଆରି କରିଥିଲେ ଅଲରେଡ଼ି। ତ ଏଇଟା ଇଣ୍ଡିଆନ୍ ଟଏଲେଟ୍ଟା, ଯେଉଁଟା ଆଗରୁ ଆପଣ ଦେଖିଲେ ସେଇଟା ଆପଣ ୱେଷ୍ଟର୍ଣ୍ଣ ଟଏଲେଟ୍ଟା। ଇଏ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପଛପଟ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବସିବା ସ୍ଥାନଟା ଅଛି, ଏଇଟା ଆକ୍ଚୁଆଲି ଆଗରୁ କ'ଣ ନା ମେଣ୍ଟେନ୍ ନଥିଲା, ଆଉ ବର୍ତ୍ତମାନ ଏବେ ସିମେଣ୍ଟିଂ ଏଇଟା ହେଇଯାଇଛି।